ସେ ପିଲାମାନେ ଦେଖ ଏଠି ଆମର କ'ଣ ଦେଇଛି, ଏଠି ଦୁଇଟି ଟ୍ରାଙ୍ଗେଲ ଦେଇଛି ଯେଉଁ ଦୁଇଟି ଜଏଣ୍ଟ ହେଇକି ରହିଛି ଇରେ, ତାହେଲେ ଏଠି କ'ଣ ଦେଇଛି ନା ଏ ବି ପାରାଲାଲ୍ ଟୁ ସି ଡି ଦେଇଛି ଆଉ ଏ ଇ ଇକ୍ୱାଲ୍ସ ଟୁ ଇ ଡି ଦେଇଛି। ତାହେଲେ ଏଠି ସେ ଆମକୁ କୋଶ୍ଚିନ୍ ପଚାରିଛି କ'ଣ ବି ଇ ସି ଇ ସାଙ୍ଗରେ ସମାନ କି, ମାନେ ଏଠି ଗିଭେନ୍ କ'ଣ ଦେଇଛି ପିଲାମାନେ ମୁଁ ଲେଖିଦେବା ଆଗେ ଟିକେ, ଗିଭେନ୍ କ'ଣ ଦେଇଛି ଦେଇଛି ନା ଏ ବି ପାରାଲାଲ୍ ଟୁ ମାନେ ଏ ବି ପାରାଲାଲ୍ ଟୁ ସି ଡି, ଆଉ ଏଠି ଆଉ ଗୋଟେ କ'ଣ ଦେଇଛି ନା ଏ ଇ ଇକ୍ୱାଲ୍ସ ଟୁ ଇ ଡି। ଆମକୁ ପ୍ରୁଫ୍ କରିବା ପାଇଁ କ'ଣ ଦେଇଛି ପିଲାମାନେ, ଟୁ ପ୍ରୁଫ୍ ହ୍ୱେଦର ମାନେ ବି ଇ କ'ଣ ଇ ସି ସାଙ୍ଗରେ ସମାନ କି ମାନେ ସି ଇ ସାଙ୍ଗରେ ସମାନ କି, ସେଟା ଆମକୁ ପ୍ରୁଫ୍ କରିବା ଅଛି। ତାହେଲେ ଚାଲ ପିଲାମାନେ, ଆମେ ତ ବହୁତ କଙ୍ଗ୍ରୁଏଣ୍ଟ, ତା'ର ପାରାଲାଲ୍ ଲାଇନ୍ସ, ତା'ପରେ ତା ଛେଦକ, ଆମେ ବହୁତ ଗୁଡ଼ିଏ ଜିନିଷ ପଢ଼ିଲେ, ଏବେ ତାକୁ ବ୍ୟବହାର କରି ଦେଖିବା ସିଏ ତାକୁ ବି ଇ ସି ଇ ସାଙ୍ଗରେ ସମାନ ନା ନାଇଁ। ତାହେଲେ ଚାଲ ପିଲାମାନେ ପ୍ରଥମେ ଏଇ ଦୁଇଟି ତ୍ରିଭୁଜର ସର୍ବସମତା ପରୀକ୍ଷଣ କରିବା। ଫାର୍ଷ୍ଟ କଥା ହେଉଛି କି ଏଇ ଯେଉଁ କୋଣରେ ରହିଛି, ତେବେ ଏଇ କୋଣଟି ଏଇ କୋଣ ସହିତ ସମାନ, ମାନେ ମୁଁ ଲେଖିପାରିବି କ'ଣ ନା ଆଙ୍ଗଲ୍ ଏ ଇ ବି ଇଜ୍ ଇକ୍ୱିଭାଲେଣ୍ଟ ଇଜ୍ ଇକ୍ୱାଲ ମାନେ ଇକ୍ୱାଲ୍ ଟୁ ସି ଇ ଡି। କ'ଣ ପାଇଁ, କାରଣ ଏହା ହେଉଛି ପ୍ରତିପ କୋଣ। ସେହିଭଳି ଭାବରେ ମୁଁ ଲେଖିପାରିବି କି କ'ଣ ଲେଖିପାରିବି ପିଲାମାନେ, ଏ ଦେଖ ପିଲାମାନେ ଏ ଇ ଇକ୍ୱାଲ୍ସ ଟୁ ଇ ଡି, ମାନେ ଲେଖିପାରିବି ଏ ଇ ଇକ୍ୱାଲ୍ସ ଟୁ ଇ ଡି। କାହିଁକି ପିଲାମାନେ, କାରଣ ଏଇଟା ଗିଭେନ୍ ଦିଆହେଇଛି, ଏଇଟା ଗିଭେନ୍ ଦିଆହେଇଛି। ଓକେ, ତାହେଲେ ପିଲାମାନେ ଏଇଠି ମୁଁ ଆଉ ଗୋଟେ କୋଣ ବିଷୟରେ ଜାଣିବା ପୂର୍ବରୁ, ଚାଲ ତୁମେ ତ ଜାଣିଥିବ ଏ ବି ଆଉ ସି ଡି ସମାନ୍ତରାଳ ଆଉ ବି ସି ହେଉଛି ଅଚ୍ଛେଦକ, ଚାଲ ମୁଁ ଆକୁ ଟିକେ ଏକ୍ସଟେଣ୍ଡ କରିଦେଉଛି ହେଲା। ଯଦି ମୁଁ ଆଉ ଟିକେ ଏକ୍ସଟେଣ୍ଡ କରିଦେବି ଆଉ ଏଇଠି ବି ଟିକେ ଏକ୍ସଟେଣ୍ଡ କରିଦେବି, ତାହେଲେ ପିଲାମାନେ ଦେଖ ଏଇ କୋଣଟି ଏଇ କୋଣ ସହିତ ସମାନ ହେବନି। ତୁମେମାନେ ତ ଭାବୁଥିବ କି କରେସ୍ପଣ୍ଡିଂ ମାନେ ଅନୁରୂପ କ'ଣ ତ ଏଇଟି, ତାହେଲେ ସାର୍ କ'ଣ ପାଇଁ ଏଇଟାକୁ ସମାନ କହୁଛନ୍ତି। ତାହେଲେ ପିଲାମାନେ ଦେଖ ଏଠି ସମାନ ହେଲା ପରେ ମଧ୍ୟ, ଏଠି ସମାନ ହେଲା ପରେ ମଧ୍ୟ ଇଏ ଆସିତ ପ୍ରତିପ ନୁହେଁ କି, ତାହେଲେ ଏଠି ଆମେ କ'ଣ ଲେଖିପାରିବା ପିଲାମାନେ, ଆମେ ଏଠି ଲେଖିପାରିବା, ତାହେଲେ ପିଲାମାନେ ଆମେ ଏଠି କ'ଣ ଲେଖିପାରିବା, ଆମେ ଏଠି ଲେଖିପାରିବା ଆଙ୍ଗେଲ୍ ଏ ବି ଇ ଇକ୍ୱାଲ୍ସ ଟୁ ଆଙ୍ଗେଲ୍ ଇ ସି ଡି। କ'ଣ ପାଇଁ, ଏଇଟା ହେଉଛି ଏକାନ୍ତର କୋଣ। ତାହେଲେ ପିଲାମାନେ ଆମେ ଏଠି କ'ଣ ଦେଖ, ଏଠି କ'ଣ ପଡ଼ିଲା, ଏଇଠି ଆମେ ସେଇ ଦୁଇ ଦୁଇଟି କଲମ ବୈଶିଷ୍ଟ କରିଦେଲେ, ଦେଖ ଏଇଠି ପିଲାମାନେ ଏଇଠି ହେଉଛି ଷ୍ଟେଟମେଣ୍ଟ ଯେ ଆଉ ଏଇଠି ହେଉଛି ରିଜନ୍। ପିଲାମାନେ ବୁଝିଲେ ନା, ତାହେଲେ ଏଇଟା କ'ଣ ଏ ଏ ଏସ୍ ମାନେ ଆଙ୍ଗେଲ୍ ଆଙ୍ଗେଲ୍ ସାଇଡ଼, ଦେଖ ଏଠି ଆଙ୍ଗେଲ୍ ଆଙ୍ଗେଲ୍ ସାଇଡ଼। ପିଲାମାନେ ଦେଖିଲେ ତେବେ ୟାକୁ ଆମେ ବ୍ୟବହାର କରି ଆମେ ଜାଣିପାରିଲେ କ'ଣ, ୟାକୁ ଆମେ ବ୍ୟବହାର କରି ଜାଣିପାରିଲେ ଟ୍ରାଙ୍ଗଲ୍ ଏ ଇ ବି ସର୍ବସମ ଟ୍ରାଙ୍ଗଲ୍ ସି ଇ ଡି। ଯେତେବେଳେ ଦୁଇଟି ଟ୍ରାଙ୍ଗଲ୍ ସମାନ ହେଉଛି, ସେତେବେଳେ ଆମେ କ'ଣ କହିପାରିବା ନା ବି ଇ କାହା ସହିତ ସମାନ ନା ସି ଇ ସହିତ, ମାନେ ଆମେ କହିପାରିବା ଇ ଟି ଏଇ ବି ସିକୁ ମଧ୍ୟବିନ୍ଦୁରେ ହିଁ ଛେଦ କରୁଅଛି। ପିଲାମାନେ ତାହେଲେ ଆମେ ଯାହା ଚାହୁଁଥିଲେ ପ୍ରୁଫ୍ କରିବା ପାଇଁ, ତାହା ପ୍ରୁଫ୍ କରିପାରିଲେ ଏହି ସର୍ବସମତାକୁ ନେଇକି। ଆଚ୍ଛା ପିଲାମାନେ, ଆଉ କିଛି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।